ଡେମୋକ୍ରାସ ବାବୁ, ହାଇକୋର୍ଟ ଆଜି କଣ କହିଛନ୍ତି ଏ କେସ୍ରେ? କିନ୍ତୁ ଯେତେବେଳେ ତାଙ୍କର ବାପା କନ୍ସର୍ନ ପୋଲିସ ଥାନାରୁ ନ୍ୟାୟ ପାଇଲେନି, ତାଙ୍କର ଏସ୍ପିଙ୍କ ଠାରୁ 13/10/2021 21 ତାରିଖ ଦିନ ସେ ତାଙ୍କର କନ୍ସର୍ନ ଏସ୍ପି ଖୋର୍ଦ୍ଧା ଏସ୍ପିଙ୍କୁ ବାଇ ସ୍ପିଡ୍ ପୋଷ୍ଟ ଆଜ୍ ପର୍ ଦି ଲ ସେ ଦେଇଥିଲେ। କିନ୍ତୁ ସେଠି ମଧ୍ୟ କିଛି ନହେଲା ପରେ ଆମେ ମାନ୍ୟବର 2/11/2021 ତାରିଖ ଦିନ ମାନ୍ୟବର ହାଇକୋର୍ଟରେ ଏକ ପୋଲିସ ଇନାକ୍ସନର ଗୋଟେ ପିଟିସନଟେ ମୁଭ୍ କରିଥିଲୁ। ଯେଉଁ ପିଟିସନରେ ପୀଡ଼ିତାଙ୍କର ବାପା ଦର୍ଶାଇଥିଲେ ତାଙ୍କ ଝିଅକୁ କେଉଁ କେଉଁ ମାନେ ମିଶିକି ମାରିଛନ୍ତି, କେତେ ତାରିଖ ତାଙ୍କ ନାଁରେ ଗୋଟେ ଧର୍ଷଣର ମାମଲା ରୁଜୁ କରାଯାଇଥିଲା ଏବଂ ସେଇ ଧର୍ଷଣ ମାମଲା ନମ୍ବର ହେଉଛି 28/2021। ଏସବୁ ଜିନିଷ ମାନ୍ୟବର କୋର୍ଟରେ ଆମେ 2/11/2021 ତାରିଖ ଦିନ ଫାଇଲ କରିଥିଲୁ ଏବଂ ମାନ୍ୟବର କୋର୍ଟଙ୍କୁ ମଧ୍ୟ ନଜରକୁ ଆଣିଥିଲୁ ଯେ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ଜିନିଷଟେ, ଗୋଟେ ଛୋଟ ଝିଅର ଲାଇଫର କଥା ଯିଏ ଦୁନିଆକୁ ଦେଖିନି। ମାନ୍ୟବର କୋର୍ଟ ଆଜି ଡେଟ୍ ଫିକ୍ସ କରିଥିଲେ ଯେ 5 ତାରିଖ ଦିନ କେସ୍ର ମାମଲାର ଶୁଣାଣି କରାଯିବ। ଆଜି ମାମଲାର ଶୁଣାଣି ହେଇଥିଲା। ମାମଲାର ଶୁଣାଣିରେ ପ୍ରଥମେ ମାନ୍ୟବର କୋର୍ଟ ଭାରି ବିରକ୍ତି ପ୍ରକାଶ କରିଥିଲେ ଯେ ଗୋଟେ ମର୍ଡର କେସ୍ ଉପରେ ମଧ୍ୟ ଗୋଟେ ଏଫଆଇଆର୍ ହେବା ପାଇଁ ହେଇପାରୁନାହିଁ, ତାକୁ ବିରକ୍ତି ପ୍ରକାଶ ମାନ୍ୟବର କୋର୍ଟ କରିଥିଲେ ଏବଂ ଆମର ଆଜ୍ ପର୍ ଦି ଲ ଅଫ୍ ଅନେବୁଲ ସୁପ୍ରିମ କୋର୍ଟ ଲଳିତା କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପି ଏଇ ଯେଉଁ ଜଜ୍ମେଣ୍ଟ ଅନୁସାରେ ଯଦି ଗୋଟେ କଗ୍ନିଜେବୁଲ କେସ୍ ମେଡ୍ ଆଉଟ୍ ହେଉଛି ତାହେଲେ ଇମିଡିଏଟଲି ଆପଣଙ୍କୁ ଗୋଟେ ଏଫଆଇଆର୍ କରିବାକୁ ପଡ଼ିବ 154 ସିଆର୍ପିସି ଅନୁସାରେ। ତ ଯେଉଁଟାକୁ ଆମେ ଆଜି ମାନ୍ୟବର କୋର୍ଟଙ୍କୁ ହାଇଲାଇଟ୍ କରାଇଥିଲୁ ଏବଂ ମାନ୍ୟବର କୋର୍ଟ ଆମ କଥାରେ ମଧ୍ୟ ଏଗ୍ରି ହେଲେ ଏବଂ ଡାଇରେକ୍ସନ୍ ଦେଲେ କନ୍ସର୍ନ ଏସ୍ପିଙ୍କୁ ଆଜ୍ ପର୍ ଦି ଲ ଆପଣମାନେ ଇମିଡିଏଟଲି ମାମଲାକୁ ପଞ୍ଜୀକରଣ କରନ୍ତୁ ଏବଂ ତାକୁ ଇମିଡିଏଟଲି ସର୍ଟ ଆଉଟ୍ କରନ୍ତୁ, କ'ଣ ହେଇଛି ତଦନ୍ତ କରନ୍ତୁ ଏବଂ ଯେଉଁ ପୀଡ଼ିତାଙ୍କର ବାପା ଯିଏ ଏଠି ପିଟିସନର ଥିଲେ ତାଙ୍କୁ ଜଣାଇବା ପାଇଁ ମଧ୍ୟ ମାନ୍ୟବର କୋର୍ଟ ଆଜି ତାଙ୍କୁ 2 ୱିକ୍ର ଟାଇମ୍ ପ୍ରଦାନ କରିଛନ୍ତି। ଡେମୋକ୍ରାସ ବାବୁ, ଏଇ ଯେଉଁ କେସ୍ରେ ମର୍ଡର କେସ୍ ନେଇକି ଏଫଆଇଆର୍ ରୁଜୁ ହେଇନି, ଦଫା ଲାଗିଥିବ ବା କେଉଁ କେଉଁ ମାନେ ଆକ୍ୟୁଜ୍ କିଛି ମେନ୍ସନ୍ ହେଇନି, ଏଫଆଇଆର୍ ହେଇନି ଏଇ ମାମଲାରେ? ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ମାନେ ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି ଏବଂ ଷ୍ଟାଣ୍ଡିଂ କାଉନସିଲ୍ ଆମର ହାଇକୋର୍ଟରେ ମଧ୍ୟ ତାଙ୍କର ପ୍ରଡକ୍ସନ୍ ସେମିତି କୌଣସି ପ୍ରକାର ଏଫଆଇଆର୍ ହେଇନାହିଁ ବୋଲି ସେ ମାନ୍ୟବର କୋର୍ଟଙ୍କୁ ଆଜି ନଜରକୁ ଆଣିଛନ୍ତି। ତେଣୁ ଆମେ କନଫର୍ମ ହେଇଛୁ ଏବଂ ମାନ୍ୟବର କୋର୍ଟ ମଧ୍ୟ କନଫର୍ମ ଯେ ସେଇଭଳି ଭାବରେ କୌଣସି ପ୍ରକାର ଏଫଆଇଆର୍ ହେଇନାହିଁ। ତାମାନେ ମାସେ ହେଇଗଲାଣି ଏ ଘଟଣାକୁ, ସେଠି ଡେଡ୍ବଡି ଉଦ୍ଧାର ହେଉଛି, ଘର ଲୋକ ଅଭିଯୋଗ ଆଣୁଛନ୍ତି ମର୍ଡର୍ର କିନ୍ତୁ ଏଫଆଇଆର୍ ହେଉନି, ଇଏ ପୁଲିସ ତଦନ୍ତ ଏମିତି? ଦେଖନ୍ତୁ, ମାନେ ଆପଣ ଯଦି ଘଟଣାଟାକୁ ମାନେ ଗମ୍ଭୀରତାର ସହ ନେବେ, ବିଚାର କରିବେ, ମାତ୍ର ଗୋଟେ 20 ବର୍ଷର ଝିଅଟେ ଦୁନିଆକୁ ଯିଏ ଦେଖିନି, କାହାର ଗୋଟେ ନିଷ୍ପାପ ଯେଉଁ ଆମେ ବୋଲି କହିବା, ମାନେ ମାତ୍ର 20 ବର୍ଷର ଝିଅଟିଏ, ତେଣୁ ଏଟା ଏତେ ସେନ୍ସିଟିଭ ଜିନିଷଟାକୁ ପୋଲିସ ଏତେ ଖ୍ୟାମଖ୍ୟାଲି ଭାବରେ ନେବାଟାକୁ କେହି ଗ୍ରହଣ କରିପାରିବେନି। ମୁଁ ତ ଆଜ୍ ଏ ଲୟାର ମୋର କାମ ହେଉଛି କାମ କରିବା, କିନ୍ତୁ ଯେକୌଣସି ଜିନିଷ ଆପଣ ଯଦି ଦେଖିବେ ଘଟଣାଟାକୁ କେହି ଏତେ ସହଜରେ ଗ୍ରହଣ କରିବେନି। ଆଟଲିଷ୍ଟ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରିକି ତଦନ୍ତଟାକୁ ପରଫେକ୍ଟ ହେବା ଦରକାର। ଯଦି ସେଇ ଯେଉଁ ଝିଅଟା ସେଇ ତାଙ୍କର ସେ ଯେଉଁ ଗୋଟେ ଗରିବ ଘରର ଝିଅ ନ ହେଇକି ଯଦି ଗୋଟେ ବଡ଼ ଲୋକର ଘରର ଝିଅ ହେଇଥାନ୍ତା, ଆଜି କ'ଣ ଘଟଣାଟା ଏଇଭଳି ଭାବରେ କେତେ ଲୋକ ହାଇକୋର୍ଟକୁ ଆସିବେ? ଗୋଟେ ସାଧାରଣ କେସ୍ ପାଇଁ କେତେଟା ଲୋକ ହାଇକୋର୍ଟକୁ ଆସିବେ? ହାଇକୋର୍ଟକୁ ଆସିବା ପାଇଁ ହେଲେ ଏସିଡ୍ ପକେଇକି ପୋଡ଼ି ଦିଆହେଇଛି, ହତ୍ୟା କରିକି ଏସିଡ୍ ପକେଇକି ପୋଡ଼ି ଦିଆହେଇଛି, ତାଙ୍କର ସେ ଯୋଉ ଡେଡ୍ ବଡିଟାର ଫଟୋ ମଧ୍ୟ ଆମେ ମାନ୍ୟବର କୋର୍ଟଙ୍କ ପାଖରେ ଆଜି ପ୍ରଡକ୍ସନ ଦେଇଛୁ। ତା ଦେହରେ ଆପଣ ଦେଖନ୍ତୁ ତାଙ୍କର ଯୋଉ ମୁହଁ ଏବଂ ତାଙ୍କର ହାତ ଦେହରେ ସବୁ ଏସିଡ୍ର ଯୋଉ ଦାଗ ଗୁଡାକ ରହିଛି ଏବଂ ଆପଣ ଯଦି ଦେଖିବେ ତାଙ୍କର ପେଟରେ ମଧ୍ୟ ଫୋଟକା ସବୁ ଅଛି, ଏସିଡ୍ର ଦାଗ ରହିଛି, ମାନେ ବହୁତ କଷ୍ଟଦାୟକ। ଆପଣ ଯଦି ସେ ଫଟୋଟାକୁ ମଧ୍ୟ ଦେଖିଲେ ମାନେ ଆପଣ ଫିଲ୍ କରିପାରିବେ କେତେ କଷ୍ଟ ଦେଇକି ତାକୁ ମାରିଦେଇଛନ୍ତି। ତେଣୁ ଏଇଟା ଗୋଟେ ଏତେ ବଡ଼ ସେନ୍ସିଟିଭ ଜିନିଷଟାକୁ ଏମାନେ ଏତେ କେୟାରଲେସ୍ଲି ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି, ମାନେ ଭଲ ଲାଗୁନି। ତାପରେ ଆପଣ ଗୋଟେ ଦେଖନ୍ତୁ, ଯଦି ଗୋଟେ ସାଧାରଣ ଲୋକଟେ ହାଇକୋର୍ଟ ପାଖରେ କେମିତି ପହଞ୍ଚିବ? ହାଇକୋର୍ଟ ପାଖରେ କ'ଣ ସବୁ ଲୋକ ପହଞ୍ଚି ପାରିବେ? ତେଣୁ ଏମିତି ଅନେକ ଘଟଣା ଘଟୁଛି ଯେଉଁମାନେ ମାନେ ଯେଉଁ ସମୟ ଅନୁସାରେ ଯେଉଁମାନେ ବାଟ ପାଇପାରୁନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନେ ହାଇକୋର୍ଟକୁ ମଧ୍ୟ ଆସିପାରୁନାହାନ୍ତି ଏବଂ ଘଟଣା ମଧ୍ୟ ଚପି ଯାଉଛି।